ଗୋଟେ ସ୍ୱାର୍ଥପର ହଁ ମୁଁ ବୁଲିବା ଚକ୍କରରେ ମୁଁ ସମାଜକୁ ଶୁଭୁନି ମୁଁ ବୁଲିବା ଚକ୍କରରେ ମୋ ସମାଜକୁ ବିପଦକୁ ଠେଲି ପାରେ ହଁ ଆଉ ଏଥିପାଇଁ ମୁଁ ଅନୁତପ୍ତ ବି ନୁହେଁ ହଁ ଖରାପ ଲାଗୁଛି ମୁଁ ଗୋଟେ ସ୍ୱାର୍ଥପର ହଁ ମୁଁ ବୁଲିବା ଚକ୍କରରେ ମୁଁ ସମାଜକୁ ଶୁଭୁନି ମୁଁ ବୁଲିବା ଚକ୍କରରେ ମୋ ସମାଜକୁ ବିପଦକୁ ଠେଲି ପାରେ ହଁ ଆଉ ଏଥିପାଇଁ ମୁଁ ଅନୁତପ୍ତ ବି ନୁହେଁ ହଁ ଖରାପ ଲାଗୁଛି